ଶୁଣ ଆଜି ଛୁଟି ଅଛି ତମର ଆଜି ତମେ କୁଆଡେ ଯାଇପାରିବନି ବଡ ଠାକୁରଙ୍କର ଜନ୍ମଦିନ ଅଛି ସେ ବିଷୟରେ ମତେ ସବୁ ତଥ୍ୟ ଦବ ତାପରେ ଯାଇକି ଏଠୁ ଚୁଆଡେ ଯିବ ନହେଲେ ଖାଇବା ପିଇବା କିଛି ମିଳିବନି। ଏମିତି ହେଲେ କେମିତି ହବ? ଟିକେ ଯାଇଥାନ୍ତି, କାମ ଥିଲା। ଆଗ କୁହ ତାପରେ ଯାଇକି ଯା। ହଉ, କହିସାରିଲା ପରେ ଛାଡିବ। ଆଗ କହିସାର। ଆଜି ଆମେ ଜାଣିବା ବଡ ଠାକୁରଙ୍କ ଜନ୍ମ ନୀତି। ବଡ ଠାକୁର ବଡ ବାଡ଼ ଖାଉନ୍ଦ, ଆମ ସମସ୍ତଙ୍କର ଅଗ୍ରଜ, ଆମ ଘରର ମୁରବୀ, ଶ୍ରୀମନ୍ଦିରର ମୁରବୀ, ଯାହାଙ୍କୁ ମହାପ୍ରଭୁ ଆପ୍ରାଣ ଭୟ କରନ୍ତି। ଜାଣିଛ, ଲକ୍ଷ୍ମୀନାରାୟଣ କଳି ଦିନ ଯେତେବେଳେ କଳି ଆଗକୁ ବଢେ, ମହାପ୍ରଭୁ ବଡ ଠାକୁର ଗୋଟିଏ କଥା କହିବେ, ଆଉ ସେଇ ପଦିଏ କଥାରେ ଆମ ସାଆନ୍ତେ ଚୁପ୍ କିନା ବସି ପଡିବେ। ଆଉ ଦିନେ ଯଦି ଘର ଖଡ ବଡ କାନରେ ଶୁଣିବି ମୁହିଁ, ସେହି ଦିନ ନିଶ୍ଚୟ ଭିନ୍ନେ କରିଦେବି, ଏଥିରେ ସଂଶୟ ନାହିଁ। ଯେତେବେଳେ ଏଇ କଥା ଶୁଣନ୍ତି ଆମ ସାଆନ୍ତେ ଡରିଯାଆନ୍ତି। ତାଙ୍କ ରାଗକୁ କିଏ ପାରିବ? ମହାକ୍ରୋଧୀ ହଳାୟୁଧ କାମପାଳ, ଯେ ତାଙ୍କର ଯଦି କ୍ରୋଧ ଜାଗ୍ରତ ହବ ତାକୁ ଶାନ୍ତ କେହି କରିପାରିବେନି। ସେଥିପାଇଁ ତାଙ୍କୁ ଶାସ୍ତ୍ର କହିଛି, ଅଣାମଣି ଫଣାକାର କ୍ଷିତିମଣ୍ଡଳ ଧାରିଣୀ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ସେ ହେଲେ ମହାରୁଦ୍ର, ସ୍ୱୟଂ ରୁଦ୍ର। ଯଦି ରୁଦ୍ରଙ୍କର ତାଣ୍ଡବ ଥରେ ଆରମ୍ଭ ହବ, ତେଣୁ ସେ ଆଉ କିଛି ରଖିବେନି। ସେଇ ହିସାବରେ ଆମ ବଡ ଠାକୁରଙ୍କର ଜନ୍ମଦିନ ଶ୍ରୀମନ୍ଦିରରେ ବହୁ ଆଡମ୍ବର ସହିତ ପାଳନ କରାଯାଏ। ସେ ହେଲେ ବଡ ବଡ ଖାଉନ୍ଦ, ଶ୍ରୀମନ୍ଦିରର ସେ ହେଲେ ଅଗ୍ରଜ, ଆମ ଘରର ମୁରବୀ। ତେଣୁ ଆରମ୍ଭ କୋଉ ଦିନ ହୁଏ ନା, ମହାପ୍ରଭୁଙ୍କର ଜନ୍ମଦିନ ଆମେ ଗହ୍ମା ପୂର୍ଣ୍ଣିମା ଦିନ ବା ଶ୍ରାବଣ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଜନ୍ମ ନୀତି ପାଳନ କରାଯାଏ। ଏହି ଦିନ ପ୍ରଥମେ ମହାପ୍ରଭୁଙ୍କର ଯୋଉ ନୀତି ଆରମ୍ଭ ହବ, ସକାଳର ଅବକାଶ ନୀତି ସରିଲା ପରେ ମହାପ୍ରଭୁଙ୍କର ଜନ୍ମ ନୀତି ଆରମ୍ଭ ହବ। ମହାପ୍ରଭୁଙ୍କ ରାଶି ନକ୍ଷତ୍ର କଣ? ମହାପ୍ରଭୁଙ୍କର ହେଲା ଶ୍ରବଣା ମକର। ଶ୍ରବଣା ନକ୍ଷତ୍ର ଏବଂ ମକର ରାଶିରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ଧବଳ ବର୍ଣ୍ଣ ସ୍ୱରୂପ ନେଇକି ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଜନ୍ମ ନୀତିର ଆରମ୍ଭ ହେବ ମହାପ୍ରଭୁଙ୍କର ପ୍ରଥମେ ଓଡ଼ିଆ ଘରର ପରମ୍ପରା ହିସାବରେ ମହାପ୍ରଭୁଙ୍କର ଜନ୍ମଦିନ ପାଳନ ହବ। କେମିତି? ଓଡ଼ିଆ ଘରେ ପିଲାଟି ଜନ୍ମ ହେଲେ କଣ ହବ? କାହା ପୂଜା ହବ? ପ୍ରଥମେ ଷଷ୍ଠୀଙ୍କର ପୂଜା ହବ। ଷଠୀ ବୁଢ଼ୀକି ଆବାହନ କରାଯିବ। ଶିଳରେ ବୋଉ କଣ କରିବ ନା, ହଳଦୀରେ ଷଠୀ ବୁଢ଼ୀଙ୍କର ତାଙ୍କର ଅଙ୍କନ କରିବ। ଛୋଟିଆ ହାତ ଦୁଇଟା, ଛୋଟିଆ ଗୋଡ ଦିଟା, କଉଡ଼ିରେ ଆଖି ଦିଟା କରିକି ପ୍ରଥମେ ଷଷ୍ଠୀ ବୁଢ଼ୀକୁ ଆବାହନ କରାଯିବ। ଓଡ଼ିଆ ଘରର ବିଶ୍ୱାସ, ଷଠୀ ବୁଢ଼ୀ ଯେତେବେଳେ ଏନ୍ତୁରି ଶାଳରେ ଆଗମନ କରନ୍ତି, ସେ ଯୋଉ ଛୁଆର ଆୟୁଷକୁ ବୃଦ୍ଧି କରିଥାନ୍ତି। ସେଥିପାଇଁ ଆମ ବଡ ଠାକୁରଙ୍କର ଆୟୁଷ ବୃଦ୍ଧି, କାହାର ଆୟୁଷ ବୃଦ୍ଧି ପାଇଁ ଆମେ କରୁ? ଯାହାଙ୍କ ପାଖରେ ଅରୁଣ ବରୁଣ ଶରଣ ପଶନ୍ତି, ଚରଣ ଧରନ୍ତି ଯାହାର, ତାଙ୍କର ଆୟୁଷ ବୃଦ୍ଧି ପାଇଁ ଓଡ଼ିଆ ଜାତି କାମନା କରିବ ଯେ ହେ ଏ ମା ଷଠୀ ଏଇଠି ବିରାଜମାନ କର ଏବଂ ବଡ ଠାକୁରଙ୍କର ଆୟୁଷ ବୃଦ୍ଧି କର। ଏହାପରେ ମାର୍କଣ୍ଡଙ୍କର ପୂଜା କରାଯିବ। ମାର୍କଣ୍ଡ ହେଲେ ସପ୍ତ କଳ୍ପ ବଞ୍ଚିଥିବା ଜଣେ ମହାଋଷି। ତେଣୁ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରାଯିବ ଯେ ହେ ମାର୍କଣ୍ଡ ମହାଋଷି, ଆପଣ ଆମ ବଡ ଠାକୁରଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ସମସ୍ତ ଅନିଷ୍ଟକୁ ଖଣ୍ଡନ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହଉ। ତେଣୁ ଓଡ଼ିଆ ଘର ପାଇଁ ମହାପ୍ରଭୁ କେବଳ ଜଣେ ଦେବତା ନୁହନ୍ତି, ସେ ଆମର ଆପ୍ରାଣ ହୃଦସ୍ପନ୍ଦନ। ଯଦି ଓଡ଼ିଆକୁ ପଚରାଯାଏ ତା ଛାତି ଭିତରେ କଣ ଅଛି, ସେ ଗୋଟିଏ ଛାତି ଭିତରେ ଦେଖିବ ଗୋଟେ ଦେଉଳ ଅଛି, ଆଉ ସେ ଦେଉଳର ଚକା ବୈଠ ଉପରେ 4 ଜଣ ଦିଅଁ ବସିଛନ୍ତି। ଜଣେ ହେଲେ ମହାପ୍ରଭୁ, ଜଣେ ହେଲେ ବଡ ଠାକୁରେ, ଜଣେ ହେଲେ ମା ଭଦ୍ରା, ଜଣେ ହେଲେ ସୁଦର୍ଶନ ମହାରାଜ। ତେଣୁ ଏଇ 4 ଜଣଙ୍କୁ ଦର୍ଶନ କଲେ ଓଡ଼ିଆ ଜାତି ଭାବବିହ୍ୱଳ ହୋଇପଡ଼େ। ଏଇ 4 ଦିଅଁ ପାଇଁ ଓଡ଼ିଆ ଜାତି ସବୁ କିଛି ସମର୍ପି ଦେଇପାରେ। ତାଙ୍କର ଆୟୁଷ, ବିଶ୍ୱାସ, ନିଶ୍ୱାସ ମାନ ସେ ଶ୍ରୀରଙ୍ଗା ଚରଣ ତଳେ ସମର୍ପି ଦେଇଛି। ଏ ଓଡ଼ିଆ ଜାତିର ଗୋଟିଏ ଇଚ୍ଛା ଯେ ହେ ମହାପ୍ରଭୁ, ମୋ ପିଲାପିଲି ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ସିଏ ଦୀର୍ଘଜୀବୀ ହେଲେ ହୁଅନ୍ତୁ, ନହେଲେ ନାହିଁ ଆପଣ ଦୀର୍ଘଜୀବୀ ହୁଅନ୍ତୁ। ଆପଣ ସପ୍ତକଳ୍ପ ବିରାଜମାନ କରନ୍ତୁ। ଯେ ପର୍ଯ୍ୟନ୍ତ ସୃଷ୍ଟି ଅଛି ସେ ପର୍ଯ୍ୟନ୍ତ ଜଗନ୍ନାଥ ଆପଣ ଚକା ବୈଠର ଚକାମଣ୍ଡନ କରି ବସନ୍ତୁ। ଓଡ଼ିଆ ଜାତି କେମିତି ମୁର୍ଖି ମାରି ହସି କରି ଚାହୁଁଥାନ୍ତି। ଏ ହେଉଛି ଓଡ଼ିଆର ଭାବନା, ଏ ହେଉଛି ଓଡ଼ିଆର ସମର୍ପଣ ଭାବ। ସେଇ ଭାବରେ ସେ ପ୍ରଥମେ ଷଷ୍ଠୀ ଏବଂ ମାର୍କଣ୍ଡଙ୍କର ପୂଜା ସେଠାରେ କରାଯିବ। ଷଷ୍ଠୀ ମାର୍କଣ୍ଡଙ୍କ ପୂଜା କରିସାରିଲା ପରେ ସପ୍ତ ଚିରଞ୍ଜୀବୀଙ୍କୁ ସେଠି ଆବାହନ କରାଯିବ। ଯେଉଁ 7 ଜଣ ଚିରଞ୍ଜୀବୀ ହେଇ ରହିଥିଲେ, ଯାହାଙ୍କର ମୃତ୍ୟୁ ହୋଇନାହିଁ, କି ସେମାନେ ବଳି, ଅଶ୍ୱତ୍ଥାମା, ବ୍ୟାସ ଇତ୍ୟାଦି ଯୋଉ 7 ଜଣ ଅଛନ୍ତି, ସେମାନଙ୍କୁ ପ୍ରାର୍ଥନା କରାଯାଏ ଯେମିତି ଆପଣ ସପ୍ତ ଚିରଞ୍ଜୀବୀ ହେଇକି ଅଛନ୍ତି, ଆମ ମହାପ୍ରଭୁ ଆମ ବଡ ଠାକୁରଙ୍କୁ ମଧ୍ୟ ଆପଣ ସପ୍ତ ଚିରଞ୍ଜୀବୀ କରନ୍ତୁ। ଏହାପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ବଢିବ। ମଙ୍ଗଳାର୍ପଣ ନୀତି ମୁଁ କହିଥିଲି ଆରଥର ସ୍ନାନ ପୂର୍ଣ୍ଣିମାରେ, ଯେ ଯୋଉ 12ଟି ଦ୍ରବ୍ୟରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ବଢିବ। ସେ ହେଲା କଣ? ଭୂମିଂ ଦୀପଂ ନାରିକେଳଂ ଦୁର୍ବାଂ ଗୋରୋଚନା ତଥା ଦର୍ପଣଂ ଦଧିଘୃତ ଗନ୍ଧଂ ବସ୍ତ୍ରଙ୍ଗଳଙ୍କାର। ଏଇ 12ଟି ବସ୍ତ୍ରକୁ ଅର୍ପଣ କରି ମହାପ୍ରଭୁଙ୍କର କଣ ବଢିବ? ମଙ୍ଗଳାର୍ପଣ ବଢିବ। ଆମ ଘରେ ସେମିତି ଜନ୍ମଦିନ ହେଲେ ଆମ ଘରେ ମଙ୍ଗଳାର୍ପଣ କରାଯିବ, ପିଢା ଉପରେ ବସାଯିବ। ବିଭିନ୍ନ ପ୍ରକାର ଯୋଉ 10-12ଟି, ସବୁବେଳେ ତ 12ଟି ଦ୍ରବ୍ୟ ପ୍ରଦାନ କରାଯାଇପାରେ ନାହିଁ, ତେଣୁ ଯାହା ଘରେ ଥାଏ ସେଇ ଅନୁସାରେ ଆମ ଛୁଆଙ୍କର ମଙ୍ଗଳାର୍ପଣ ବିଧିକି ଆମେ ବଢାଉ। ବାହାରକୁ ବାହାରିଲା ବେଳେ ମଧ୍ୟ ମଙ୍ଗଳାର୍ପଣ ହୁଏ। ଇଏ ହେଲା ଓଡ଼ିଆ ଘରର ପରମ୍ପରା। ସଠିକ ଭାବରେ ମହାପ୍ରଭୁଙ୍କର ମଧ୍ୟ ସେମିତି ପାଳନ କରାଯିବ। କିନ୍ତୁ ଓଡ଼ିଆ ଘରର ପରମ୍ପରାରେ ଆମ ଜନ୍ମଦିନରେ ନୂଆ ଲୁଗା ଆମେ ପିନ୍ଧୁ, ମହାପ୍ରଭୁଙ୍କୁ ସେମିତି ନୂଆ ଲୁଗା ଅର୍ପଣ କରାଯିବ। ଏବଂ ଏହାପରେ ଆଉ ଗୋଟେ ଅତି ସୁନ୍ଦର ନୀତି ମହାପ୍ରଭୁଙ୍କର ପାଳନ କରାଯିବ। ଜଗନ୍ନାଥଙ୍କ ବାଡ଼ିରେ ଯାହା ଜନ୍ମ ନୀତି ପାଳନ କରାଯାଏ, କୃଷ୍ଣ ଜନ୍ମ, ରାମ ଜନ୍ମ, ବାମନ ଜନ୍ମ, ଏସବୁ ଶ୍ରୀମନ୍ଦିର ଭିତରେ ପାଳନ କରାଯାଏ। କିନ୍ତୁ ବଡ ଠାକୁରଙ୍କ ଜନ୍ମଦିନ ଶ୍ରୀମନ୍ଦିର ବାହାରେ ପାଳନ କରାଯିବ। ସେଥିପାଇଁ ସେଦିନ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ 4 ଆଶ୍ରମ ବିଜେ କରିବେ। ତେଣୁ କୋଉ ଆଶ୍ରମ ବିଜେ କରିବେ ନା, ଭୃଗୁ, କଣ୍ଡୁ, ଅଙ୍ଗିରା ଏବଂ
ମାର୍କଣ୍ଡ ଆଶ୍ରମକୁ ବିଜେ କରିବେ ଏବଂ 4 ଆଶ୍ରମରେ 4 ଚିରଞ୍ଜୀବୀ ଅଛନ୍ତି ତାଙ୍କୁ ପ୍ରାର୍ଥନା କରିବେ ଆମ ବଡ଼ ଠାକୁରଙ୍କୁ ଆପଣ ଚିରଞ୍ଜୀବୀ କରନ୍ତୁ ତାଙ୍କୁ ଦୀର୍ଘାୟୀ କରନ୍ତୁ ତାଙ୍କର ସମସ୍ତ ଅନିଷ୍ଟ ଅରିଷ୍ଟକୁ ଖଣ୍ଡନ କରନ୍ତୁ ସେଥିପାଇଁ ନୀଳାଦ୍ରି ମହୋଦୟରେ ଲେଖାଯାଇଛି ଆଜ୍ଞା ଦେହି ରମାକାନ୍ତ ସ୍ତମ୍ଭ ରୂପଂ ସୁଦର୍ଶନଂ ବଳ ଜନ୍ମ ଉତ୍ସବାର୍ଥଂ ଚ ତଥା ଦେବଶ୍ରୀ ପୂଜନେ ଯେ ବଡ଼ ଠାକୁରଙ୍କର ଜନ୍ମଦିନ ଏବଂ ଦେବଶ୍ରୀ ମାନଙ୍କର ପୂଜା କରିବା ପାଇଁ ମୋତେ ଆଜ୍ଞାମାଳ ପ୍ରଦାନ କରନ୍ତୁ ଏବଂ ସୁଦର୍ଶନ ଆଜ୍ଞାମାଳ ପାଇ ସେଦିନ 14 ଦଳରେ ବିଜୟ କରି 4 ଆଶ୍ରମକୁ ବିଜୟ କରିବେ ସେଦିନ ଆଉ ଗୋଟେ ନୀତି ଦେଖିବ ଯେ ଯେହେତୁ ଦୈତାପତି ମାନଙ୍କର ଆମେ ଭାବିଥାଉ ଯେ ରଥଯାତ୍ରା ପରେ ତାଙ୍କର ସମସ୍ତ ନୀତି ସରି ଯାଇଥାଏ କିନ୍ତୁ ଆହୁରି ମଧ୍ୟ ନୀତି ପଢେ ଆମେ ଦେଖିଥିଲେ ଯୋଉଦିନ ସୁଦର୍ଶନ ସୁନା ସୁଦର୍ଶନ ବିଜୟ କରିଥିଲେ ଆଶ୍ରମ ଆଜି ଦେଖିବ ସ୍ୱୟଂ ଦାରୁ ରୂପୀ ସୁଦର୍ଶନ ବିଜୟ କରିବେ ସେଥିପାଇଁ ଦୈତା ମାନେ ଯିବେ ମହାପ୍ରଭୁଙ୍କୁ ପହଣ୍ଡି କରି ଆଣିବେ ଏବଂ ତାଙ୍କୁ 14 ଦଳରେ ବିରାଜମାନ କରି ସୁଦର୍ଶନ ମହାରାଜଙ୍କୁ 4 ଆଶ୍ରମ ବିଜୟ କରିବେ ସବୁଠାରୁ ସୁନ୍ଦର ନୀତି ମୁଁ ଯେମିତି କହିଥିଲି କୋଉଠି ହେବ ନା ମାର୍କଣ୍ଡ ଆଶ୍ରମରେ ମାର୍କଣ୍ଡ ପୋଖରୀ ପାଖରେ ସେଠି ପହଞ୍ଚିଲା ପରେ ବିରାଜମାନ କରି ସୁଦର୍ଶନ ମହାରାଜ ଏବଂ ସୁଦର୍ଶନ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଠାକୁରଙ୍କର ଜନ୍ମ ନୀତି ଆରମ୍ଭ ହବ ପ୍ରଥମେ କଣ ହବ ନା ଯୋଉ ସୁଦୁସ୍ୱାର ଥିବେ ଦୈତା ଶ୍ରେଣୀର ଯୋଉ ସେବକ ଅଛନ୍ତି ସୁଦୁସ୍ୱାର ସେବକ ସେ ମାଟିରେ ଠାକୁରଙ୍କର ଗୋଟେ ଛୋଟ କୁନି ପ୍ରତିମା ତିଆରି କରିବେ ମାଟିରେ ଦେଖିବ ସୁନ୍ଦର ପ୍ରତିମାଟି ହେଇଥିବ ଠାକୁରଙ୍କର ଛୋଟ ଛୁଆ ଜନ୍ମ ହେଲା ପରେ ଉପରେ ସପ୍ତଫେଣୀ ବିରାଜମାନ କରିଥିବେ ଅନନ୍ତ ନାଗ ବିରାଜମାନ କରିଥିବେ ଏବଂ ତାଙ୍କର ଜନ୍ମ ନୀତି ଆରମ୍ଭ ହବ ପୂଜା ପଣ୍ଡା ତାଙ୍କୁ ସଂସ୍କାର କରି ପ୍ରଥମେ ଜୀବନ୍ୟାସ ପ୍ରଦାନ କରିବେ ଏବଂ ଏହାପରେ ଯାହା ଯାହା ଜନ୍ମ ନୀତି କାନ୍ତି ଅଛି ସେଇଠାରେ ମହାପ୍ରଭୁଙ୍କର ବଢିବ ଯେମିତି ଆମର ନାଭିଚ୍ଛେଦନ କରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୀତି ହୁଏ ତାପରେ ମହାସ୍ନାନ ନୀତି ବଢିବ ସେଠାରେ ଅତି ମହାପାତ୍ର ଉପସ୍ଥିତ ଥିବେ ତାଙ୍କ ସହ ମହାରାଜଙ୍କର ପ୍ରତିନିଧି ମୁଦିରସ୍ଥ ଉପସ୍ଥିତ ଥିବେ ମହାପ୍ରଭୁଙ୍କ ପଇତା ଲାଗି କରାଯିବ ଶୁଦ୍ଧ ଜଳରେ ସ୍ନାନ କରାଯିବ ଦଧିରେ ସ୍ନାନ କରାଯିବ ଏବଂ ସର୍ବୋପରେ ମୁଦିରସ୍ଥ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏ ନୀତି ସରିଲା ପରେ ସେ ଯୋଉ ପ୍ରତିମା ହେଇଥିବେ ତାଙ୍କୁ ପଇତା ଲାଗି କରାଯାଇ ବିସର୍ଜନ କରାଯିବ ଆଉ ଗୋଟେ ପରମ୍ପରା ଦେଖିବ ଏଠି ବିଭିନ୍ନ ଚିରଞ୍ଜୀବୀ ମାନଙ୍କୁ ପୂଜା ଅର୍ଚ୍ଚନା କରାଯିବ ବିଭିନ୍ନ ଋଷି ମାନଙ୍କୁ ପୂଜା ଅର୍ଚ୍ଚନା କରାଯିବ କାହିଁକି ନା ଆମ ବଡ଼ ଠାକୁରଙ୍କୁ ଆପଣ ଚିରଞ୍ଜୀବୀ କରନ୍ତୁ ତେଣୁ ଏ ହେଉଛି ଓଡ଼ିଆ ଘରର ପରମ୍ପରା ଆଉ କୋଉଠି ଦେଖାଯାଏ ନାହିଁ ସବୁ ଜାଗାରେ ଦେବତାଙ୍କୁ ଦେବତା ଦୃଷ୍ଟିରେ ଦେଖାଯାଏ କିନ୍ତୁ ଆମ ଶ୍ରୀମନ୍ଦିରରେ ଦେବତାଙ୍କୁ ଏଠି ମଣିଷ ରୂପରେ ଦେଖାଯାଏ ଆମ ଘରର ଇଷ୍ଟ ଜ୍ୟେଷ୍ଠ ଶ୍ରେଷ୍ଠ ଭାବରେ ଆମେ ତାଙ୍କୁ ପ୍ରତିପାଦିତ କରୁ ଓ ଆମେ ଚାହୁଁ ଯେମିତି ଆମ ଘରେ ଆମେ ଆମ ଛୁଆଙ୍କୁ ଗେହ୍ଲାରେ ରଖିଛୁ ସେମିତି ଆମ ଠାକୁରଙ୍କୁ ଆମେ ଗେହ୍ଲା କରି ରଖିବୁ ଏସବୁ ନୀତି ବଢିଲା ପରେ ପୁଣି ଥରେ ସୁଦର୍ଶନ ଅନ୍ୟ ଆଶ୍ରମ ବିଜେ କରିବେ ଏବଂ 14 ଦଳରେ ପୁଣି ଥରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ ଫେରିଲା ପରେ ରୁନ୍ଧା ବଢିବ ପୁଣି ଥରେ ମହାପ୍ରଭୁଙ୍କର ମାଘ ସ୍ନାନ ନୀତି ଅନୁଷ୍ଠିତ ହେବ ଏବଂ ଏହା ପରପର ଯାହା ଯାହା ନୀତି ଥାଏ ସେଦିନ ବଢିବ ଏ ହେଉଛି ବଡ଼ ଠାକୁରଙ୍କର ଜନ୍ମ ନୀତି